ଆଜିକାଲି ଦୁନିଆରେ ସମସ୍ତେ ସୁନ୍ଦର ଦେଖାଯିବାକୁ ଚାହାନ୍ତି। ସୁନ୍ଦର ଦେଖାଯିବା ସହିତ କେମିତି ନିଜ ଫିଗରକୁ ମେଣ୍ଟେନ୍ କରି ରଖିବେ ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। କିଏ ଜିମ୍ ଗଲାଣି ତ କିଏ ବିଭିନ୍ନ ପ୍ରକାର ମେଡିସିନ୍ ଖାଇଲାଣି, କିନ୍ତୁ ଏମିତି କରିବା ଦ୍ୱାରା ତାର ଯେ କେତେ ସାଇଡ୍ ଇଫେକ୍ଟ ଫେସ୍ କରିବାକୁ ପଡ଼ିଥାଏ ତାହା ଆପଣ ଜାଣିନଥିବେ। ଯଦି ଆପଣ ସେମିତି କିଛି କରୁଛନ୍ତି ତେବେ ତୁରନ୍ତ ବନ୍ଦ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆପଣ ଘରେ ବସି କେମିତି ସହଜ ଉପାୟରେ ଆପଣଙ୍କ ଫିଗରକୁ ମେଣ୍ଟେନ୍ କରିକି ରଖିପାରିବେ। ଏବେ ଚାଲିଛି ଲକଡାଉନର ସମୟ, ଆଉ ସବୁଆଡ଼େ ଜିମ୍ ବନ୍ଦ ରହିଛି, ତେଣୁ ଲୋକମାନଙ୍କର ନିଜ ଫିଗରକୁ ନେଇ ମଧ୍ୟ ଟେନସନ୍ ବଢ଼ିବାରେ ଚାଲିଛି, ଆଉ ଖାସ କରିକି ୟଙ୍ଗ ପିଲାଙ୍କର। ତେବେ ଏହି ଲକଡାଉନ ସମୟରେ କେମିତି ନିଜ ଫିଗର ମେଣ୍ଟେନ୍ କରିବେ ଆସନ୍ତୁ ଜାଣିବା। ଅଧିକାଂଶ ଭାବିଥାନ୍ତି ଖାଦ୍ୟ ବନ୍ଦ କରିଦେବା ଦ୍ୱାରା ଓଜନ ହ୍ରାସ ହୋଇଥାଏ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଆପଣ ଆପଣଙ୍କ ଖାଦ୍ୟକୁ ଟିକେ ଠିକ୍ ଭାବରେ ଖାଇବା ଦ୍ୱାରା ଆପଣ ଆପଣଙ୍କ ଫିଗର ଠିକ୍ ରଖିପାରିବେ। ସକାଳ ସମୟ ଆମ ପେଟ ଖାଲି ଥାଏ ଏବଂ ସକାଳ ସମୟ ହେଉଛି ଓଜନ ହ୍ରାସ କରିବାର ସଠିକ୍ ସମୟ। ଅଧିକାଂଶ ଲୋକ ଓଜନ ହ୍ରାସ କରିବା ପାଇଁ ଡାଏଟ୍ କରନ୍ତି। ଦିନ ଆରମ୍ଭ କରିବା ପୂର୍ବରୁ ଆପଣ କ'ଣ ଖାଉଛନ୍ତି ତାହା ବେଶୀ ଗୁରୁତ୍ୱ ଦେବା ଆବଶ୍ୟକ। ସକାଳ ସମୟରେ ଆମେ ହେଭି ଖାଇବା ଦରକାର, କାରଣ ସକାଳ ଖାଇବା ଆମର ଦିନଯାକର ଖାଇବା ଉପରେ ହିଁ ନିର୍ଭର କରିଥାଏ। ଯଦି ଆମେ ସକାଳ ଖାଇବାକୁ ଛାଡ଼ି ଦେଉଛେ ତେବେ ଆମର ଓଜନ ବୃଦ୍ଧି ହେବାର ଏହା ଗୋଟିଏ ମୁଖ୍ୟ କାରଣ ହୋଇଥାଏ। ସକାଳ ସମୟରେ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଖାଇବା ଦରକାର। ଖାଲି ପେଟରେ କେବେ ବି ଖଟା ଫଳ ଖାଇବା ଉଚିତ ନୁହେଁ। ଖଟା ଫଳ ଖାଇବା ଦ୍ୱାରା ଫାଇବର ଅଧିକ ଥାଏ, ଯାହାଦ୍ୱାରା ଏସିଡ଼ିଟି ହୋଇଥାଏ, ଏହାଦ୍ୱାରା ଆମ ଓଜନ ବୃଦ୍ଧି ହୋଇଥାଏ। ପ୍ରତି ମିଲ୍ ଖାଇବାର ଅଧଘଣ୍ଟା ପୂର୍ବରୁ ଆମକୁ ପାଣି ପିଇବା ଆବଶ୍ୟକ, ଯାହାଦ୍ୱାରା ଆମେ ଅଳ୍ପ ଖାଦ୍ୟ ଖାଇଥାଉ। ଖାଲି ପେଟରେ କେବେ ବି ମୃଦୁ ପାନୀୟ, ସୋଡ଼ା କିମ୍ବା କୋଲ୍ଡ ଡ୍ରିଙ୍କ୍ସ ପିଇବା ଉଚିତ ନୁହେଁ। ଥଣ୍ଡା ଚା କିମ୍ବା ଥଣ୍ଡା କଫି ମଧ୍ୟ ପିଇବା ଉଚିତ ନୁହେଁ। ଏହା ପିଇବା ଦ୍ୱାରା ଆମର ହଜମ ଶକ୍ତିକୁ ମନ୍ଥର କରିଥାଏ, ଯାହା ଆମକୁ ବହୁତ ମାନ୍ଦା ଏବଂ ଓଜନ ଲାଗିଥାଏ। ଯଦିଓ ଆପଣ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି ତେବେ ଖାଦ୍ୟ ଉପରେ ମୁଖ୍ୟତଃ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣ ଡାଏଟ୍ କରୁଛନ୍ତି ତେବେ ଆପଣ ପନିପରିବା କିମ୍ବା ଫଳ କିମ୍ବା ପ୍ରୋଟିନ୍ ଖାଦ୍ୟ ଉପରେ ନଜର ଦେବା ଦରକାର। ମସଲା ଜାତୀୟ ଖାଦ୍ୟ ଠାରୁ ଦୂରେଇ ରହିବା ନିହାତି ଆବଶ୍ୟକ। ଖାଲି ପେଟରେ ମସଲା ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଏସିଡ଼ିଟି ହୋଇଥାଏ ଏବଂ ବିଭିନ୍ନ ରୋଗ ମଧ୍ୟ ସୃଷ୍ଟି ହୋଇଥାଏ, ତେଣୁ ମସଲାଯୁକ୍ତ ଖାଦ୍ୟ ଠାରୁ ଦୂରେଇ ରହିବା ଆବଶ୍ୟକ। ଅଧିକାଂଶ ଲୋକ ଭାବିଥାନ୍ତି ଓଜନ ହ୍ରାସ ପାଇଁ କଞ୍ଚା ପନିପରିବା କିମ୍ବା ସାଲାଡ଼କୁ ଶ୍ରେୟ ବୋଲି ମାନିଥାନ୍ତି। କଞ୍ଚା ପନିପରିବା ଖାଇବା ଆବଶ୍ୟକ, କିନ୍ତୁ ଖାଦ୍ୟ ସହିତ ଯଦି ଆମେ ଏହାକୁ ଖାଲି ପେଟରେ ଖାଉଛେ ତେବେ ଏହା ଆମ ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ପ୍ରତିଦିନ ସକାଳ ଆମକୁ ଗରମ ପାଣି ସହିତ ଆରମ୍ଭ କରିବା ଆବଶ୍ୟକ, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ୱାକିଂ। ପ୍ରତିଦିନ ସକାଳେ ଆମେ ମିନିମମ 30 ମିନିଟ୍ ଚାଲିବା ନିହାତି ଆବଶ୍ୟକ। ଆପଣ ଘରେ ରହି ଯୋଗ ମଧ୍ୟ କରିପାରିବେ, ଯାହାଦ୍ୱାରା ଆମ ଦିନଯାକର ଖାଦ୍ୟ ଉପରେ କିଛି ଫରକ ପଡ଼ିବନି। ଓଜନ ହ୍ରାସର ଆଉ ଗୋଟିଏ ମୁଖ୍ୟ କାରଣ ହେଉଛି ରାତି ଭୋଜନ। ରାତିରେ ଆମକୁ କିଛି ହାଲକା ଖାଦ୍ୟ ଖାଇବା ଆବଶ୍ୟକ ଏବଂ ଖାଇସାରିବା ପରେ କିଛି ସମୟ ଚାଲିବା ମଧ୍ୟ ଆବଶ୍ୟକ, ଯାହାଦ୍ୱାରା ଆମ ଦେହରେ ସେସବୁର କିଛି ଇଫେକ୍ଟ ପଡ଼ିନଥାଏ। ଖାଦ୍ୟ ଖାଇସାରିବା ପରେ ସାଙ୍ଗେ ସାଙ୍ଗେ ଶୋଇପଡ଼ିବା ଦ୍ୱାରା ତାହା ଆମ ଦେହରେ ଲାଗିଥାଏ ଏବଂ ଆମ ଓଜନ ମଧ୍ୟ ବୃଦ୍ଧି ହୋଇଥାଏ। ଏହିପରି ଯଦି ଆମେ ରେଗୁଲାର କରିବା ତେବେ ଆମ ଫିଗର ଆମେ ଲକଡାଉନ ସମୟରେ ବି ଘରେ ରହି ମେଣ୍ଟେନ୍ କରିପାରିବା। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।